ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ବି ଖାଇକି ଦେଖୁଛୁ, ଆପଣ ବି ଖାଇବେ। ହ୍ୟାଲୋ ସାଙ୍ଗମାନେ, ଆଜି ସ୍ମୃତି ଡେଲି ଲାଇଭ୍ ବ୍ଲଗ୍ରେ ଆମେ ଏକ ନୂଆ ରେସିପି ବନେଇବାକୁ ଯାଉଛୁ। ନୂଆ ରେସିପିର ନାଁ ଦେଇଛୁ ମସଲା ଫ୍ରାଇ ରାଇସ୍। ସେଥିପାଇଁ ଭେଜ୍ ସ୍ପେଶାଲି ଭେଜ୍, ନନ୍ଭେଜ୍ ନୁହଁ। ସେଥିପାଇଁ ଆମେ କିଛି କଟା ଅନିଅନ୍ ନେଇଛୁ, ଆଳୁ ଫ୍ରାଏ କରିଦେଇଛୁ, ଆଉ ତେଜପତ୍ର, କଞ୍ଚା ଲଙ୍କା, ପୁଦିନା, ଧନିଆ ପତ୍ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ସୁଗାର କିଛି ନେଇଛୁ। ତାପରେ ଧନିଆ ପାଉଡ଼ର, ଗ୍ରୀନ୍ ମଟର, ଟମାଟୋ, ସଲ୍ଟ, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଆମର ଦହି କିଛି ନେଇଛୁ, ଆଉ ସ୍ପାଇସି ହଟ୍ ସ୍ପାଇସ୍ ପାଇଁ ଗୋଟେ ମସଲା କିଛି ନେଇଛୁ। କାଠ ମସଲା, ଆମର ଗୋଲମରିଚ, ଏର ଷ୍ଟାର, ଏଟା ହେଉଛି ଆମର ସାଇ ଜିରା, ଜାବିତ୍ରୀ ଆଣ୍ଡ ଷ୍ଟାର ଫୁଲ। ଓକେ, ଆମେ ସେଥିପାଇଁ ସାଙ୍ଗମାନେ ଗ୍ୟାସ୍ ଚାଲୁ କରି ଆମେ ଡିସ୍ ବସାଇ ଦେଇଛୁ। ବସାଇଲା ପରେ ଆମେ ତେଲ ବି ପକାଇ ଦେଇଛୁ। ତେଲ ଗରମ ହେଲା ପରେ, ତେଲ ଗରମ ହେଇଯାଇଛି, ଆମେ କିଛି ଚିନି ନେଉଛୁ ତା ପାଇଁ। ତାପରେ ସବୁ ମସଲା ସବୁ ଆଡ଼୍ କରିଦେବା। ଆପଣ ସବୁ ଦେଖିପାରୁଥିବେ, ମସଲା ସବୁ ଆଡ଼୍ କରିବା। ତାପରେ ଗରମ ତେଲ ହେଇଯାଇଛି, ତାପରେ ଆମେ ତେଜପତ୍ର ଆଡ଼୍ କରିଛୁ, କଞ୍ଚା ଲଙ୍କା ପକାଇଦେବା। କିଛି ସମୟ ଲଙ୍କା ହେଲା ପରେ ତାପରେ ଆମେ ପିଆଜ ଆଡ଼୍ କରିବା। ପିଆଜ ଏବେ ଆଡ଼୍ କରିଦେଇଛୁ। ପିଆଜ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ବ୍ରାଉନ୍ କରିବା। ତାପରେ ଆପଣମାନେ ଦେଖିପାରୁଥିବେ ପିଆଜ ପୁରା ବ୍ରାଉନ୍ ହେଇଯାଇଛି। ଆମେ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିଦେଇଛୁ। ତାପରେ ଆମେ ଟମାଟର ଆଡ଼୍ କରିବା। ଗ୍ରୀନ୍ ମଟର ଆଡ଼୍ କରିଛୁ। କ୍ୱାଣ୍ଟିଟି ଅନୁସାରେ ଆମେ ଲୁଣ ଆଡ଼୍ କରିଛୁ। ହଳଦୀ ଗୁଣ୍ଡ କିଛି ଆଡ଼୍ କରିଛୁ। ଆମେ ଫାଷ୍ଟରୁ କଞ୍ଚା ଲଙ୍କା ତ ଆଡ଼୍ କରିଥିଲେ, ସେଥିପାଇଁ ଆମେ ଟିକେ କମ୍ ଲଙ୍କା ଗୁଣ୍ଡ ନେଉଛୁ। ଆଉ ମସଲା ଭଲକି ଫ୍ରାଏ ହେଇସାରିଲା ପରେ ତାପରେ ଆମେ ଦହି ଆଡ଼୍ କରୁଛୁ। ତାପରେ ଆମେ ପୁଦିନା ଆଡ଼୍ କରିବା, ଧନିଆ ପତ୍ର ବି ଆଡ଼୍ କରିବା, ଆଉ ଟିକେ ଟେଷ୍ଟ ପାଇଁ ଆମେ ଧନିଆ ପାଉଡ଼ର ବି ଆଡ଼୍ କରିପାରିବା। ତାପରେ ଫ୍ରାଏ କରିଥିବା ଆଳୁ ହେଇଯିବା। ଆଗରୁ ଆମେ ଚାଉଳଟାକୁ ଭେଦେଇ ଦେଇଥିଲୁ ଟିକେ ଜଲ୍ଦି ହେବା ପାଇଁ। ତାପରେ ଆମେ ଚାଉଳ ଆଡ଼୍ କରିବା। ଆମେ 2 ଗ୍ଲାସ୍ ଚାଉଳ ନେଇଛୁ। 2 ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ ପାଣି ଦେବେ। ଆପଣ ମାନେ ଦେଖନ୍ତୁ, ଆଗେ ଟିକେ ଘିଅ ଆମେ ଆଡ଼୍ କରିଛୁ। ଆମେ କିଛି ସମୟ ପାଇଁ ଆକୁ କଭର୍ କରିନେବା। ଦେଖନ୍ତୁ ସାଙ୍ଗମାନେ, କିଛି ସମୟ ଭିତରେ ଆମର ଠିକ୍ ରେଡ଼ି ହେଇଯାଇଛି। ଆମେ ତାପରେ ଆମେ ଟେଷ୍ଟ କରି ଦେଖିବା, ବୁଝିଲେ। ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ବି ଖାଇକି ଦେଖୁଛୁ, ଆପଣ ବି ଖାଇବେ। କେମିତି ଲାଗୁଛି କମେଣ୍ଟସ୍ରେ କହିବେ।